नमस्कार ଭଲ ଅଛି ଗୋଟେ ହଁ ଚିହ୍ନି ପାରିଲ କି ଚିହ୍ନି ପାରିଲ ଭଲ ଅଛି ଚିହ୍ନି ପାରିଲ କି? ଚିହ୍ନି ପାରିଲ କି ସାଗର ଧନିଜା ଧନିଜା ହଁ ମୃତ୍ୟୁଞ୍ଜୟ ସାହୁଙ୍କର ଧନିଜା କାହା ମୃତ୍ୟୁଞ୍ଜୟ ସାହୁ ମୃତ୍ୟୁଞ୍ଜୟ ସାହୁ ଧନିଜାରେ କିଏ ଅଛି କି କିଏ ନାହାନ୍ତି ଚାଲୁ ପଡ଼ିଲାଣି ଖାଇ ଧରେ ଖାନା ଭଲ ଅଛ ଆଏ କଥା ହଉନା ମିଶୁନ ଦେଖୁନ କିଛି ଆଉ କୁଆଡ଼େ ଆଉଛି କି ମୁଖା ଦେଖିନି ଭଲ कैमरा वाला हमरा अंदे तो कैमरा ले करते କହିଲନି ମତେ ଆଗରୁ ଡାକିଥିଲେ छाड़ी गलो 5-10 ଦେଇଥାନ୍ତେ फूल मालडा कहले ଆଉ ଏବେ ଏବେ मामू ससुर जियो ୟୁଟ୍ୟୁବରେ ଲୋଡ୍ କରି ପଠାଇଦେବି ହେଲା ମୁଁ ତାଙ୍କର ବଡ଼ ଭଉଣୀର ପୁଅର ଭୋଜିରେ ଯିବାନି ଏବେ ବ୍ୟସ୍ତ ହଉଛି ଯିବାନି ବହିବାକୁ ଯାଉନ ବସୁଛ এইটা মেইন ଆଗର ଗୋଟି ଆଗ ଗୋଟି ଯେ ଗୋଟେ ପ୍ରକାର ଚାଲିଛି ଆଉ Ita